ବାଙ୍ଗାଲୋରରେ ଚମକିଲେ କୁନି ଓଡ଼ିଆ ଝିଅ ଦିବ୍ୟାଶ୍ରୀ ବେହେରା। ଦିବ୍ୟାଶ୍ରୀ ସାଉଣ୍ଟିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ମୃତି ଜାତୀୟ ପୁରସ୍କାର 2023। ବାର ଦେଶକୁ ପଛରେ ପକାଇ 4 ବର୍ଷ ବୟସରେ ଟପ୍ ମଡେଲ ହେବା ସହ ଦିବ୍ୟାଶ୍ରୀ 7 ବର୍ଷ ବୟସରୁ ଏକ ବଡ଼ ମଡେଲ ହେବା ପାଇଁ ପଥ ପ୍ରସ୍ତୁତ କରିଛନ୍ତି। କୁନି ପାଦ କୁନି ଶରୀର ହେଲେ ବଡ଼ ମଡେଲଟିଏ ଭାବରେ ନିଜକୁ ପ୍ରତିପାଦିତ କରିବାକୁ ଆଖିରେ ଭରି ରହିଛି ଆଖିରେ ସ୍ୱପ୍ନ। ଏବେ ସିଏ ମାତ୍ର 7 ବର୍ଷ ବୟସରେ ସାଉଣ୍ଟିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ମୃତି ଜାତୀୟ ପୁରସ୍କାର 2023। ଯେଉଁ ବୟସରେ ପିଲାଟିଏ ଚାଲିବା ଢଙ୍ଗରେ ଶିଖିନଥାଏ ସେହି ବୟସରୁ ସେ ସାଜିଛନ୍ତି ଅନ୍ତର୍ଜାତୀୟ ମଡେଲ। ଦିବ୍ୟାଶ୍ରୀଙ୍କୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା ସେହି ସମୟରେ ସେ ଅନ୍ତର୍ଜାତୀୟ ସ୍ତରରେ ଜର୍ଜିଆରେ ହାସଲ କରିଥିଲେ ଇଣ୍ଟରନ୍ୟାସନାଲ ଟପ୍ ମଡେଲ ପଦକ। ବିଶ୍ୱର 12 ଦେଶକୁ ପଛରେ ପକାଇ ସେ ଭାରତ ତଥା ଓଡ଼ିଶା ପାଇଁ ଆଣିଥିଲେ ସୁନାମ। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ହିଁ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ମଞ୍ଚରେ କୃଷ୍ଣ ରାଧାଙ୍କ ରାସରେ ଓଡ଼ିଶୀ ଅଭିନୟ କରି ଦିବ୍ୟାଶ୍ରୀ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲେ, ଯାହା ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର କଥା। perform kariki keep your blessing with me so I can make my Odisha proud in national and international level। ତେବେ ଅନ୍ତର୍ଜାତୀୟ ମଡେଲ, ଓଡ଼ିଶୀ ଏବଂ ବିଭିନ୍ନ କଳାତ୍ମକ କୃତିତ୍ୱ ପାଇଁ ଏହି କୁନି ଆର୍ଟିଷ୍ଟକୁ ଏହି ସମ୍ମାନଟି କର୍ଣ୍ଣାଟକ ବ୍ୟାକୱାର୍ଡ ଫେଡେରେସନ, ସୁବର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ଓ କର୍ଣ୍ଣାଟକ ଡ୍ୟାନ୍ସ ଫେଡେରେସନ ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ ଦିବ୍ୟାଶ୍ରୀ ଯେ କେବଳ ଓଡ଼ିଶୀ କି ସମ୍ବଲପୁରୀ ନୃତ୍ୟ ନୁହେଁ, ସଙ୍ଗୀତ ଏବଂ ମଡେଲିଂ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଦିବ୍ୟାଶ୍ରୀ ପୁରୀ ମାର୍କେଣ୍ଡେଶ୍ୱର ସାହିର ଦେବାଶିଷ ବେହେରା ଓ ଦେବୀଙ୍କ ଏକମାତ୍ର ଝିଅ। ବାପା ମା ଦୁଇଜଣ ବାଙ୍ଗାଲୋରରେ ଆଇଟି ସେକ୍ଟରରେ କାର୍ଯ୍ୟ କରନ୍ତି। ଏଣୁ ଦିବ୍ୟାଶ୍ରୀ ବାଙ୍ଗାଲୋରରେ ପାଠ ପଢ଼ିବା ସହ ମଡେଲିଂ ଦୁନିଆରେ ପାଦ ଥାପିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ମଧ୍ୟ କାର୍ଯ୍ୟ କରୁଥିବା କହିଛନ୍ତି ତାଙ୍କ ପରିବାର। ମୁଁ ବହୁତ ଖୁସି ଲାଗୁଛି ଏଇଟା ସେୟାର କରିବା ପାଇଁ କି ଯେତେବେଳେ ସେ 3.9 ମନ୍ଥସ୍ର ଥିଲେ ସେ ଓଡ଼ିଶା ଆଉ ଭାରତବର୍ଷକୁ ଇଣ୍ଟରନ୍ୟାସନାଲ ୱାର୍ଲଡ ରେଜିଷ୍ଟାରରେ ରିପ୍ରେଜେଣ୍ଟ କରିଥିଲେ ଆଉ 3 ଟାଇଟଲ ହାସଲ କରିଥିଲେ। ଏସବୁ ସମ୍ଭବ ହେଇପାରିଛି ତାଙ୍କର ବହୁତ ଇଣ୍ଟରେଷ୍ଟ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, କଳା ପ୍ରତି ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ। ନିଜକୁ ବିଶ୍ୱରେ ପ୍ରତିପାଦିତ କରିବା ସହ ଏହି ବୟସରୁ ଓଡ଼ିଆ କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଚାର କରୁଥିବାରୁ କୁନି ଝିଅ ଦିବ୍ୟାଶ୍ରୀଙ୍କୁ ଅର୍ଗସ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।